ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ର ବହୁତ ୟୁନିକ୍ ରେସିପି, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ ଲେଲଡ଼ଙ୍କ ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପେନ୍ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ସୋୟାବିନ୍କୁ ଟିକେ ସମୟ ପାଣିରେ ପୁରା 10 ମିନିଟ୍ ପାଇଁ ଟିକେ ଭିଜେଇ ଦେବା। 10 ମିନିଟ୍ ପରେ ଦେଖନ୍ତୁ ପରଫେକ୍ଟଲି ପୁରା ଭିଜି ଭିଜି ହେଇଛି। ଗୋଟେ ଜାର୍ରେ ଆମେ ପୁରା ଚିପୁଡ଼ିକି ସୋୟାବିନ୍କୁ ଏଡ୍ କରି ଅଳ୍ପ ଟିକେ ରସୁଣ କଞ୍ଚାଲଙ୍କା ଦେଇ ଗୋଟେ ମିକ୍ସର୍ରେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ ପରଫେକ୍ଟଲି ଆମର ପେଷ୍ଟ ବି ବନିବି ସାରିଲାଣି। ଗୋଟେ ବାଉଲ୍କୁ ଆମେ ଏଡ୍ କରିଦେବା। ଏଠି ଦେଖନ୍ତୁ ଗୋଟେ ପିଆଜକୁ ମୁଁ ଆଳୁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି, ଆଳୁ ଗୋଟେ ଗ୍ରେଟ୍ କରି ଏଡ୍ କରିଛି, କଞ୍ଚାଲଙ୍କା ଗୋଟେ ଏଡ୍ କରିଛି। ତ ଆପଣମାନେ ଚାହିଁଲେ ଏଠି ସିଝା ଆଳୁ ବି ନେଇପାରିବେ, କିନ୍ତୁ ମୁଁ କଞ୍ଚା ଆଳୁ ହିଁ ଗ୍ରେଟ୍ କରିକି ନେଇଛି। ପୁଣି ଅଦା ରସୁଣ ଟମାଟର ପେଷ୍ଟ ଗୋଟେ ଚାମଚ ଏଡ୍ କରିଦେବା। ପୁଣି ସ୍ୱାଦ ଅନୁସାରେ ଦେବା ଲୁଣ, ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଆପଣମାନଙ୍କୁ ଯାହା ବି ମସଲା ପସନ୍ଦ ଆପଣମାନେ ଏଠି ଏଡ୍ କରିପାରିବେ। ତ ଏବେ ଆମେ ଅଳ୍ପ ଟିକେ ବେସନ ଦେବା, ବଡ଼ 2-3 ଚାମଚ ବେସନକୁ ଏଡ୍ କରି ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ ଏଇ ପ୍ରସେସ୍ରେ ପୁରା ମିକ୍ସ କରିଦେ। ବେସନ ଏଠି ମୁଁ ବାଇଣ୍ଡିଂ ପାଇଁ ଦେଇଛି। ତ ଏବେ ଆମେ ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେବା, ତେଲ ପୁରା ଗରମ ହୋଇସାରିବା ପରେ ଆମେ ପକୁଡ଼ି ଷ୍ଟାଇଲ୍ରେ ସେଇଥିରେ ଏଡ୍ କରିବା। ତ ଆପଣମାନେ ଚାହିଁଲେ ଏଠି ଗୋଲାକାର ସେପ୍ ବି ଦେଇପାରିବେ, ସିଲିଣ୍ଡର୍ର ସେପ୍ ବି ଦେଇପାରିବେ। ତ ଗୋଟେ ସାଇଡ଼୍ ଟିକେ ଆମେ ଫ୍ରାଏ ହେବା ଦେବା। ଏହି ସମୟରେ ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବନେଇବା। ତ ଦେଖିବେ ଆପଣମାନେ ଏଇଭଳି ପକୁଡ଼ି ବନେଇକି ଖାଇପାରିବେ, ଚାଟ୍ ମସଲା ଏଡ୍ କରି, ଚିଲି ସସ୍, ଟମାଟୋ ସହିତ ବି। ତ ଦେଖନ୍ତୁ ଗୋଟେ ସାଇଡ଼୍ ଟିକେ ଫ୍ରାଏ ବି ହୋଇସାରିଲାଣି। ତ ଏବେ ଚାଲନ୍ତୁ ଓଲଟେଇ ଦେବା। ତ ଦେଖିବେ ଏଇଭଳି ପ୍ରସେସ୍ରେ ବି ଖାଇବେନି, ଏତେ ପୁରା ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ ଗୋଟେ ସାଇଡ଼୍ ଟିକେ ହାଲକା ଗୋଲ୍ଡେନ୍ କଲର୍ ହୋଇସାରିଲା। ତ ଆମର ପରଫେକ୍ଟଲି ପୁରା ବନିବି ସାରିଲାଣି। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ପ୍ରସେସ୍ରେ ନା ଆମେ ସବୁ ବନେଇକି ରେଡ଼ି କରିଦେବା। କେତେ ସୁନ୍ଦର ବି ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏଇଭଳି ସେମ୍ ପ୍ରସେସ୍ରେ ସବୁ ବନେଇକି ରେଡ଼ି କରିଦେବା। ତ ଆପଣମାନଙ୍କୁ ଗୋଟେ ଖଣ୍ଡ କରିବି ଦେଖାଇ ଦେଉଛି, ଦେଖନ୍ତୁ ବାହାରେ କେତେ ବଢ଼ିଆ ପୁରା କ୍ରିପ୍ସି ଅଛି, ଭିତରେ ପୁରା ସଫ୍ଟ ଅଛି, ପିଆଜ ବି ସେଇଥିରେ ଏଡ୍ ଅଛି। ତ ବହୁତ ୟୁନିକ୍ ରେସିପି, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଉ ଗୋଟେ ଷ୍ଟେପ୍ ବି ଆମର ବନେଇକିରି ଏବେ ରେଡ଼ି ହୋଇସାରିଲାଣି। ସେମ୍ ପ୍ରସେସ୍ରେ ନା ଆମେ ସବୁ ବନେଇକି ରେଡ଼ି କରିଦେବା, ପୁରା ଇଜିଲି ବନିଯିବ। ପୁରା ଆପଣମାନେ ଆକୁ 10 ମିନିଟ୍ରେ ପରଫେକ୍ଟଲି ବନେଇକି ରେଡ଼ି କରିପାରିବେ। ତ ଏବେ ଆମେ ସାଇଡ଼୍ରେ ରଖିଦେବା, ଯେହେତୁ କରେଇରେ ଅଳ୍ପ ଟିକେ ବଳକା ତେଲ ଅଛି, ସେଇଥିରେ ଆମେ ତେଜପତ୍ର, ଯାହା ବି ଗୋଟା ମସଲା ପସନ୍ଦ ଆପଣମାନେ ଏଠି ଏଡ୍ କରିପାରିବେ, ଅଳ୍ପ ଟିକେ ଜିରା ଏଡ୍ କରିବା। ପୁରା ଦେଖିବେ ଜିରା ଫୁଟି ସାରିବା ପରେ ଆମେ ସେଥିରେ ଛୋଟ ଛୋଟ ପିସେସ୍ରେ କଟିଂ ହୋଇଥିବା ପିଆଜକୁ ଏଡ୍ କରିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ପିଆଜ ଏଠି ବ୍ରାଉନ୍ କଲର୍ ହୋଇସାରିବା ପରେ ଅଦା ରସୁଣ ପୁଣି ଟମାଟର ପେଷ୍ଟ ଏଡ୍ କରି ଭଲସେ ଟିକେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଟମାଟୋକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ୍ କରିପାରିବେ, କିନ୍ତୁ ମୁଁ ଏଠି ଅଦା ରସୁଣ ପିଆଜକୁ ମିକ୍ସର୍ରେ ଗ୍ରାଇଣ୍ଡିଂ କରିଦେଇଥିଲି ଟମାଟୋକୁ ଏଡ୍ କରିକିରି। ତ ଏବେ ଆମେ ଟିକେ ଅଳ୍ପ ଟିକେ ଆମେ ଗିନାକୁ କ୍ଲିନ୍ କରି ପାଣି ଦେବା, ଯେମିତି ମସଲା ଆମର ପରଫେକ୍ଟଲି କଷି ହେବ। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଦେବା ଲୁଣ, ଭଲସେ ଟିକେ ମିକ୍ସ କରିଦେବା। ଆପଣମାନଙ୍କୁ ଯାହା ବି ମସଲା ପସନ୍ଦ, ଘରର ବେସିକ୍ ମସଲା ଆପଣମାନେ ଏଠି ଏଡ୍ କରିପାରିବେ। ମସଲା ଟିକେ କଷି ହୋଇସାରିବା ପରେ ହାଫ୍ ଗିନା ଦହି ଏଡ୍ କରିବା। ଦହି ଏଡ୍ କରିବା ଦ୍ୱାରା ଦେଖିବେ ଗ୍ରେଭିର ପୁରା ଷ୍ଟ୍ରେକ୍ଚର୍ ବହୁତ ବଢ଼ିଆ ଆସିବ, କ୍ରିମ୍ଲି ଷ୍ଟ୍ରେକ୍ଚର୍ ଆସିବ ଆଉ ବହୁତ ୟୁନିକ୍ ରହିବ। ତ ଆମେ 5 ମିନିଟ୍ ପାଇଁ ଟିକେ ସ୍ଲୋ ଆଞ୍ଚରେ ଟିକେ କଷି ହେବ ଦେବା, ଢକନକୁ ବନ୍ଦ କରି 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟଲି ପୁରା ମସଲା ଆମର କଷି ବି ହୋଇସାରିଛି। ତ ଏବେ ଆମେ ଦେବା ପାଣି, ଯେତିକି ଆପଣମାନେ ପକୋଡ଼ି ବନେଇକି ନେଇଥିବେ ବା ସୋୟାବିନ୍ କୋପ୍ତା ବୋଲି ପୁଣି ଆପଣମାନେ ଆକୁ କହିପାରିବେ, ତ ଯେତିକି ନେଇଥିବେ ସେ ଅନୁସାରେ ସେଥିରେ ପାଣି ଏଡ୍ କରିବେ। ଯେହେତୁ ଆମେ ବେସନ ନେଇଥିଲେ ତ ବେସନ ଦେଖିବେ ପାଣିକୁ ଆବଜର୍ବ କରିବ, ତ ମୁଁ ଟିକେ ଅଧିକା ପାଣି ସେଥିରେ ଏଡ୍ କରିଛି। ଆମେ ଫ୍ରେଶ୍ ଗୋଟା ଗୁଣ୍ଡ ମସଲା ପାଉଡ଼ର୍ ଏଡ୍ କରିବା ଟିକେ ଫ୍ଲେଭର୍ ପାଇଁ ବୋଲି। ତ ସବୁବେଳେ ଗୋଟା ମସଲାକୁ ଫ୍ରେଶ୍ ଗୁଣ୍ଡ କରି ଏଡ୍ କରିବେନି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଚାଲନ୍ତୁ ପୁରା ଗ୍ରେଭିଟି ଆମର ପାଣିଟି ଫୁଟି ସାରିବା ପରେ ଆମେ ସେଥିରେ ଏଡ୍ କରିଦେବା ଯେଉଁ ବନେଇକି ରଖିଥିଲେ ସୋୟାବିନ୍ ପକୁଡ଼ିକୁ ଏଡ୍ କରି 5 ମିନିଟ୍ ପାଇଁ ଟିକେ ଆମେ ଢକନକୁ ଟିକେ ବନ୍ଦ ହେବା ଦେବା, ଟିକେ ସଫ୍ଟ ବନିବାକୁ ଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ବଢ଼ିଆ ପୁରା ଆମର ବନେଇ ପୁରା ରେଡ଼ି ହୋଇସାରିଛି। ମୁଁ ଏଠି ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେଇଛି। ତ ଦେଖିବେ ସେ ଯେତେ ଥଣ୍ଡା ହେବ ସେତେ ସିଏ ପୁରା ଝୋଳକୁ ଆବଜର୍ବ କରିବ ପକୁଡ଼ିଟି। ତ ଏବେ ଆମେ କୋଇଲାର ଫ୍ଲେଭର୍ ଦେବା ଆଉ ଟିକେ ଟେଷ୍ଟକୁ ବଢ଼େଇବା ପାଇଁ। ସଙ୍ଗେ ସଙ୍ଗେ ଜଳୁଥିବା କୋଇଲାରେ ଅଳ୍ପ ଟିକେ ଘିଅ ବା ତେଲ ଏଡ୍ କରି ଆମେ ଢକନକୁ ବନ୍ଦ କରିଦେବା, ତ ସବୁ ଫ୍ଲେଭର୍ ଆମର ତରକାରୀରେ ପୁରା ଚାଲିଯିବ। ତ ପରଫେକ୍ଟଲି ପୁରା ବନିକି ଆମର ରେଡ଼ି ବି ହୋଇସାରିଲାଣି। ତ ଯେହେତୁ ଲାଇଟିଂ ପାଇଁ ଆପଣମାନଙ୍କୁ ପ୍ରପର୍ଲି କଲର୍ ଦେଖାହେଉନି, କିନ୍ତୁ ବହୁତ ବଢ଼ିଆ ପୁରା ବନିଛି। ଫାଇନାଲି ଆମର ସୋୟାବିନ୍ ରେସିପିଟି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ, ରୁଟି ସହିତ ଭାତ ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁବେଳେ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।